ମୋର ମା ବାପାମାନେ, ଶ୍ରୀମନ୍ଦିର ପଛକୁ ଗଲେ ଦେଖିବେ ଗୋଟିଏ ଗଣେଶ ଅଛନ୍ତି, ଯାହାଙ୍କ ନାଁ ହେଉଛନ୍ତି କାଞ୍ଚି ଗଣେଶ। ଏଇ ଗଣେଶଙ୍କ ପଛରେ ତାଙ୍କ ନାଁଟା କାହିଁକି କାଞ୍ଚି ଗଣେଶ ବୋଲି ଲାଗିଲା? ସେତେବେଳେ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ପଦ୍ମାବତୀଙ୍କୁ ଦେଖି ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ, ପ୍ରଥମେ ଯୁଦ୍ଧରେ ହାରିଗଲେ। ସେଇଠି କାଞ୍ଚି ରାଜା କହିଲେ, ଏଇଟା ଗୋଟେ ଝାଡ଼ୁଦାରଟେ, ଜଗନ୍ନାଥଙ୍କର ରଥ ଓଳଉଛି, ମୁଁ ୟାକୁ ମୋ ଝିଅ ପଦ୍ମାବତୀକୁ ବିବାହ ଦେବି? ମୋର ମା ବାପାମାନେ, ହାର ମାନିଲେ ଉତ୍କଳ ରାଜା ଏବଂ ଭଗବାନଙ୍କ ନିକଟରେ ଶରଣ ପଶିଲେ। ହେ ପ୍ରଭୁ, ସତରେ କ'ଣ ମୋର ଉତ୍କଳର ଗର୍ବ ଗୌରବ ଭାଙ୍ଗିଯିବ? ମହାପ୍ରଭୁ, ଆପଣ କ'ଣ ଟିକେ ଅନେଇବେନି କାଳିଆ ଶାନ୍ତ? ମୋର ମା ବାପାମାନେ, ସେଇଠି ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଗଲେ କାଞ୍ଚି। ଦେଖିଲେ ଗଲାବେଳକୁ ଯେ କାଞ୍ଚିର ରାଜା ଏଇ ଗଣେଶଙ୍କର ଶରଣାପନ୍ନ। ସେଇଥିପାଇଁ କାଞ୍ଚିର ରାଜାଙ୍କୁ ଯୁଦ୍ଧରେ କେହି ପାରୁନାହାନ୍ତି। ମୋର ମା ବାପାମାନେ, ସେଇଠି କାଞ୍ଚିର ରାଜା ଶକ୍ତ କରିଥିଲେ, ଦେଖ ରାଜା, ଆଜି ଯଦି ଯୁଦ୍ଧରେ ତୁ ହାରିଗଲୁ, ତାହେଲେ ତୋ ଜଗନ୍ନାଥ ମୋ ଗଣେଶଙ୍କ ପଛପଟକୁ ଆସିବେ, ଆଉ ଯଦି ଆଜିର ଯୁଦ୍ଧରେ ମୁଁ ହାରିଗଲି, ତାହେଲେ ମୋ ଗଣେଶ ତୋ ଜଗନ୍ନାଥଙ୍କ ପଛପଟକୁ ଯିବେ। ମୋର ମା ବାପାମାନେ, ଗୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ମାୟା କରିଦେଲେ। ସେଇ ଗଣେଶ ସେଇଠି ଆବାତ ହେଇଗଲେ, ମାୟାରେ ବିମୋହିତ ହେଇଗଲେ ଏବଂ କାଞ୍ଚିର ରାଜା ଯୁଦ୍ଧରେ ହାରିଗଲେ। ମୋର ମା ବାପାମାନେ, ସେଇଦିନ ଗୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କରି ଆଣିଥିଲେ ଏବଂ କାଞ୍ଚିରୁ ସେଇ ଗଣେଶକୁ ଆଣି ଶ୍ରୀମନ୍ଦିରର ପଛପଟେ ରଖିଥିଲେ। ଆପଣମାନଙ୍କରେ ଦେଖିବେ, ଏଇ ଗଣେଶଙ୍କୁ ଦେଖିବାକୁ ଭାରି ସୁନ୍ଦର। ଆମ ଶ୍ରୀମନ୍ଦିର ପଛପଟେ ବସିଛନ୍ତି ଏଇ ଗଣେଶ, ଯାହାଙ୍କ ନାଁ ହେଉଛି କାଞ୍ଚି ଗଣେଶ। बोलिए କାଞ୍ଚି ଗଣେଶ की जय। बोलिए ଜଗତର ନାଥ ଜଗନ୍ନାଥ ଭଗବାନ की जय।